ନିହାତି ଭାବରେ ମୁଁ ଆଜି ବିଶେଷ ଭାବରେ ଖୁସି। ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ପୂର୍ଣ୍ଣତାର ଆବଶ୍ୟକତା ଥିଲା, ମୁଁ ଆସିଥିଲି ସତ, ଆଉ ଗୋଟିଏ ଭଉଣୀ ଆମର ଆସିଲା ପରେ, ବାସନ୍ତୀ ଭଉଣୀ, ସିଏ ବି ଗୋଟେ ଷ୍ଟଲୱାର୍ଡ ଥିଲା ବିଜୁ ଜନତା ଦଳରେ। ଆମେ 2 ଜଣ ଆସିଗଲା ପରେ ଆଜି ପୂର୍ଣ୍ଣତା ହେଲା ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ଏତେ ପଛକୁ ଚାଲିଯିବ, ଆପଣ ଆସନ୍ତା ଭୋଟ ଗଣତି ପରେ ଦେଖିବେ। ଭୋଟଟା ତ ଗୋଟେ ଛୋଟ କଥା, ସାଙ୍ଗଠନିକ ଅବସ୍ଥା ବଦଳିଯିବ। କାରଣ ଆମେ ସବୁ 35 ବର୍ଷ ରାଜନୀତି କରିକି ଆସିଛୁ। ଆମେ ବେପାରୀ ନୁହଁ କି କୋଉ ଜମି ମାଫିଆ ନୁହଁ କି କୋଉ ବ୍ରାଉନ ସୁଗାର ମାଫିଆ ନୁହଁ, କି ଆମର ସେ କଥା ନାହିଁ। ତେଣୁକରି ଏଇ ଯୋଉ ବ୍ରାଉନ ମାଫିଆର ଦଳ ବିଜୁ ଜନତା ଦଳ ଯୋଉ ମାଫିଆ ମାନଙ୍କୁ ଟିକେଟ ଦେଇଛି, ସେ ମାଫିଆ ମାନଙ୍କୁ ଲୋକ ପ୍ରତ୍ୟାଖ୍ୟାତ କରିବେ। ଶପଥ ପାଠ ପାଇଁ ପକେଇଦେଲାଣି ସେ। ମୁଁ ଶପଥ ନେଇଗଲିଣି। ଶପଥ ପାଠ ପାଇଁ ଯୋଉ ସବ୍ କଲେକ୍ଟର ଅଫିସରେ ଶପଥ ଦେଲେ, ସେ କ୍ୟାଣ୍ଡିଡେଟରେ ଦେଲେ, ମୁଁ ଭାବିଲି ସେଟା ଏମଏଲଏ ରେ ଶପଥ ନେଲେ। ପାଣ୍ଡିଆନ କିଏ ବେ? ସେ କିଏ? ତା ଘର କୋଉଠି? ସେ କଣ କହିବ ଏଠି ଆସିକି? ତାର ତାର ନୈତିକତା ଅଧିକାର ନାହିଁ ଓଡ଼ିଶାରେ ଆସିକି କଥାବାର୍ତ୍ତା କରେ। ଆଉ ସିଏ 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 ତ ସେ କିଏ ଯେ ଚାକର କରି ଚାକିରି କରିବାକୁ ଆସିକିରି କହିବ ମୁଁ ଟାର୍ଗେଟ ଦେଲି? ଟାର୍ଗେଟ ସିଏ ଦୁର୍ଭାଗ୍ୟ ଆମର, ସିଏ କହୁଛି। ନବୀନ ବାବୁ ପଚାରୁଛନ୍ତି, ନବୀନ ପଟ୍ଟନାୟକ କରିବାକୁ ବିଜେପି ଚାହୁଁଛନ୍ତି, ସେ କହୁଛନ୍ତି ସ୍ୱପ୍ନ ଦେଖୁଛନ୍ତି। ନବୀନ ପଟ୍ଟନାୟକ ତ ନାହାନ୍ତି, ଆଉ ଗୋଟେ ଡୁପ୍ଲିକେଟ ନବୀନ ପଟ୍ଟନାୟକ ନବୀନ ନିବାସରେ ଅଛନ୍ତି। ସିଏ କଣ, ସିଏ ତାକୁ ଚଲେଇକି ରଖିଛନ୍ତି, ଆଉ କଣ ହେଲା, ଷ୍ଟେରିଏଡ୍ ଦେଇକି ରଖିଛନ୍ତି।